ଗଛ ଗୁଡ଼ାକ କେତେ ବଢ଼ିଆ ଦେଖାଯାଉଛି। ଗେଣ୍ଡୁ ଫୁଲ ଗୁଡ଼ାକ ଆସିଯାଇଛି, ସେବତୀ ଫୁଲ ଆସିଯାଇଛି, ପୁରା ବି ଫ୍ରେଶ୍ ହେଇଯାଇଛି। ଆଜି ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ରୁଟିରେ ବଟର୍ ମାରି ଆଉ ଭଜା ସକାଳୁ ବ୍ରେକଫାଷ୍ଟ କରିନେଲୁ। ଆଉ ତାପରେ ଚିନ୍ତା କରିବା ଦ୍ୱିପହରକୁ ମଟନ୍ ଫଟନ୍ କ'ଣ ଗୋଟେ କରିବା। ଆଉ अब हम जा रहे हैं आयंस को लेके थोड़ा बाहर, उसका थोड़ा मेडिसिन लेके आएंगे। आप लोगों का आयंस क्या कर रहा है? रोड के ऊपर लेके जा, आगे चल। आयन ओए क्या कर रहा है? बाप रे। ଦେଖିପାରୁଥିବେ ଆୟନ୍ସ ତାର ଥଣ୍ଡା ମେଡ଼ିସିନ ସାଇକେଲ ଆଗରେ ପହଞ୍ଚି ଦେଇକି ଛିଡ଼ା ହେଇକି ଦେଖୁଛି ମୋ ସାଇକେଲ କେତେ ଫିଟିଂ ହେବ। ଜଲ୍ଦି ଫିଟିଂ ହେଇଗଲେ ମୁଁ ଚଲେଇକି ନେଇକି ଘରକୁ ପଳେଇବି। ଆଜି ଦ୍ୱିପହରକୁ ମାମା ବଢ଼ିଆ ଖାଇବା ଦେବ। ଆଉ ଆଜି ଆମେ ବନେଇବା ମଟନ୍। ଦେଖୁଛନ୍ତି ତ ମଟନ୍ର ପିସେସ୍ ଗୁଡ଼ାକ କେତେ ସୁନ୍ଦର ଭାବେ କଟା ହେଇଛି। ଆଉ ମଟନ୍ରେ ହଳଦୀ, ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇକି, ଗୋଟେ ଚାମଚ ବୋଲି ଆଗକୁ ଦେଖିବେ ମୁଁ ଯେଉଁ ଚାମଚରେ ତେଲ ମାପିକି ନେଉଛି ସେଇ ଚାମଚରେ ଗୋଟେ ଚାମଚ ସୋରିଷ ତେଲ ପକାଇକି ୟାକୁ ଭଲସେ ଗୋଳେଇକି ରଖିଦେବି ଆଧା ଘଣ୍ଟା। ଆଧା ଘଣ୍ଟା କେ ଅଧଘଣ୍ଟା ପରେ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମର ପିଆଜ ମସଲା ସବୁ ପରଜି ନେବା। ଆଉ ଗୋଟେ କଡ଼େଇକୁ ଭଲସେ ଗରମ କରିଦେବା। ଗରମ କରିକି ଏଇ ଚାମଚରେ ମୁଁ ସୋରିଷ ତେଲ ନେଉଛି, ଏଥିରେ 3 ଚାମଚରୁ 4 ଚାମଚ ସୋରିଷ ତେଲ ଦେଇକି ସୋରିଷ ତେଲକୁ ଗରମ କରିନେବା। ସୋରିଷ ତେଲ ଯେମିତି ଆମର ଗରମ ହେଇଯିବ, ସେଥିରେ ଡାଲଚିନି ନାଇଁ, ଆଗ ମସଲା ପକାଇବାନି, ଆଗ ଆଳୁ ଭାଜିଦେବା। ଏଥିରେ ମୁଁ 5ଟା ଆଳୁକୁ 2ଟା ପିସ୍ରେ କାଟିକି ନେଇକି ଏମିତି ଭାଜିଦେବି। ଯେମିତି ଆଳୁ ଆମର ରେଡ଼୍ କଲର୍ ହେଇଯିବ, ଭଲସେ ଫ୍ରାଏ ଭାଜି ହେଇଗଲା ପରେ ଆକୁ ଟିକେ ଏମିତି ତଳ ପଟ ଆଗ ଟିକେ ଭଲସେ ରେଡ଼୍ କଲର୍ କରିକି ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଆଳୁ। ଆଳୁ ଗୁଡ଼ାକ ଭଲସେ ଭାଜି ହେଇଯାଇଛି। ଆକୁ ଗୋଟେ ଗିନାକୁ କାଢ଼ି ଦେଇକି ସେଇ ତେଲରେ, ଏଇ ଯେଉଁ କଡ଼େଇରେ ଯେଉଁ ତେଲ ଅଛି, ଆଉ ତେଲ ଦରକାର ନାହିଁ। ଆପଣମାନେ ବେଶୀ ତେଲ ଖାଇବେନି, ଆଜିକାଲି କୋଲେଷ୍ଟ୍ରଲ୍ ଆସୁଛି ନା, ତେଲ ଯେତେ କମ୍ ୟୁଜ୍ କରିବେ ସେତେ ବଢ଼ିଆ। ଗୋଟେ ଜାବିତ୍ରୀ, 3ଟି ଇଲାଇଚି, ଗୁଜୁରାତି, ଡାଲଚିନି 2 ଇଞ୍ଚ ଆଉ ଲବଙ୍ଗ 3ଟାରୁ 4ଟା ପକେଇ ପିଆଜକୁ ଭଲସେ ପକେଇ ନେବା, ତା ଦେହରେ ଭାଜିଦେବା। କଲର୍ ପାଇଁ ମଟନ୍ରେ କିଛି ଚିନି ଫିନିର ଆବଶ୍ୟକ ନାହିଁ, ଇଏ ତ ନିଜକୁ ନିଜେ ବାହାରି ପଡ଼ିବ ତା କଲର୍। ତ ଯେପର୍ଯ୍ୟନ୍ତ ପିଆଜ ଭାଜି ହେଉଛି ସେପର୍ଯ୍ୟନ୍ତ ମୁଁ ଏଠି ଅଦା ରସୁଣକୁ ପେଷ୍ଟ କରିନେଇଛି। ଯଦି ଅଦା ରସୁଣ ଅଧିକା ହେଇଯାଉଛି ପେଷ୍ଟ, ଆପଣମାନେ କାଚ ବଟଲ୍ରେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତ ସେଇ ସେମ୍ ଜାର୍ରେ 2ଟି ଟମାଟୋକୁ 4 ପିସ୍ ଲେଖା କରି କାଟି ଏଇଥିରେ ପିସି ନେବି। ଦେଖନ୍ତୁ ଟମାଟୋ ଆମର କେତେ ସୁନ୍ଦର ଭାବେ ପିସି ହେଇଯାଇଛି। ଆକୁ ସାଇଡ଼୍ରେ ରଖିକି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମର ପିଆଜ ବି ବଢ଼ିଆ ସେ ଭାଜି ହେଇଗଲାଣି, ବଢ଼ିଆ ଭାବରେ କଲର୍ ଆସିଲାଣି ହେରି ଆମ ପିଆଜରେ। ଦେଖୁଛନ୍ତି ତ କେତେ ସୁନ୍ଦର କଲର୍ ଆସିଛି ଆମ ପିଆଜର। ପିଆଜ ଯେମିତି ହେଇକି ରେଡ଼୍ ଭାଜି ହେଇଯିବ, ସେଥିରେ ମୁଁ 1 କିଲୋ ମଟନ୍ ପାଇଁ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଏଠି ମୁଁ 5ଟା ପିଆଜ ମିଡ଼ିୟମ୍ ସାଇଜ୍ର 5ଟା ପିଆଜ ପକାଇଥିଲି, ଆଉ 2-3 ଚାମଚ ଅଦା ରସୁଣ ପେଷ୍ଟ ଦେଇକିରି ଗୋଳେଇ ଦେବା। ଆଉ ମସଲା ବି ଆପଣମାନେ ବେଶୀ କରିବେନି ମଟନ୍, ପେଟ ଖରାପ ହେବ। ତ ମସଲାକୁ ଗୋଳେଇ ଦେଇ, ଆଉ ମସଲାକୁ ଯେତିକି ଭଲସେ ପିଷିବେ ନା ଆଉ କଷେଇବେ, ମାନେ କମ୍ ମସଲାରେ ବି ତରକାରୀ ଭଲ ହେବ। ଆଉ ମସଲା କଷେଇଲା ବେଳେ ହିଁ ତରକାରୀର ସ୍ୱାଦଟା ଜଣା ପଡ଼ିଯାଏ। ଲୁଣିଆ ଆଲଣା ଆଉ କେମିତି ଟେଷ୍ଟ ଆସିବ, ମସଲାର ଟେଷ୍ଟ ଆପଣଙ୍କର ଯେମିତି ଆସିବ ନା ବାସ୍ନା ହେଉଥିବ, ତରକାରୀର ସ୍ୱାଦଟା ବି ସେଇଭଳିଆ ଲାଗିବ। ସେଇ ସମୟ ଯେପର୍ଯ୍ୟନ୍ତ ମସଲା ଭାଜି ହେଉଛି, ସେଇ ସମୟ ଭିତରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଧନିଆ ଜିରା ପାଉଡ଼ର, ଇଏ 1 ଚାମଚ ମିଟ୍ ମସଲା, ଆକୁ ପକାଇକି ତା ଦେହରେ 1 କପ୍ ପାଣି ଆଡ଼୍, 1 କପ୍ ପାଣି ଦେଇକି ତାକୁ ମସଲାକୁ ଭଲସେ ଗୋଳେଇକି ଛାଡ଼ିଦେବା 5 ମିନିଟ୍। ଯେପର୍ଯ୍ୟନ୍ତ ଆମର ମସଲା ଭାଜି ହେଉଛି ସେପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ନା ଶୁଖା ମସଲା ଗୁଡ଼ାକ ପକାଇଲେ ମସଲାରେ ଟିକେ ଜଳିଯାଏ, ତ ଆର ଯେଉଁ ଟେଷ୍ଟ ଆସିବ ତା ଟେଷ୍ଟ ତୁଳନାରେ ଆପଣ ଥରେ ଏମିତି କରିକି ଦେଖିବେ। ଯେକୌଣସି ତରକାରୀ କରନ୍ତୁ, ଆଗ ଏମିତି ଶୁଖା ମସଲାକୁ ଟିକେ ଗୋଳେଇ ଦେବେ ପାଣିରେ, ତାପରେ ଦେବେ। ଦେଲା ପରେ କ'ଣ ହେବ ନା, ମସଲା ଯେଉଁ ପରଜିଲା ବେଳେ ତା'ର ଯେଉଁ ଗୁଣ୍ଡ ମସଲାଟା ନା ଜଳେନି, ଯେତେ ସମୟ ପରଜି ପାରିବେ। ଅଦା ରସୁଣ ପେଷ୍ଟକୁ ଆମର ଦେଖନ୍ତୁ, ପିଆଜ ଅଦା ରସୁଣ ପେଷ୍ଟ ସିଏ ବି ଭଲସେ ଭାଜି ହେଇଗଲାଣି। ଆକୁ ଆଉ ଟିକେ ଗୋଳେଇ ତୁଳେଇକି ଭାଜିଦେବା। ଆଉ ଆକୁ ଗୋଳେଇ ତୁଳେଇକି ଟିକେ ଭଲସେ ଭାଜିଦେଲା ପରେ ଏଥିରେ ଯେଉଁ ଗୋଳେଇକି ରଖିଥିବା ଗୁଣ୍ଡ ମସଲା, ନାଇଁ ନାଇଁ, ଆଗ ଟମାଟୋଟା ପକାଇବା ନା, ଟମାଟୋ ପଡ଼ିନି। ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ଟମାଟୋଟାକୁ ପକାଇଦେବି। ଟମାଟୋଟାକୁ ପକାଇକି ଏଇ ମସଲା ଦେହରେ ଟିକେ ଭଲସେ ଭାଜିଦେବି। ମୁଁ ଟମାଟୋକୁ ଭଲସେ ଭାଜି ଦେଇକି ଏଇ ମସଲା ଦିହରେ, ଦେଖୁଛନ୍ତି ତ, ମସଲା ଆପଣଙ୍କୁ ଟିକେ କଲର୍ ଦେଖାଯାଉନଥିବ ଏଇନା। ଆମର ଓଡ଼ିଆ ଭାଇ ଭଉଣୀମାନେ ଟିକେ ଭଲସେ ଟିକେ ମସଲା ନ ଖାଇଲେ କ'ଣ ଭଲ ଲାଗେ କି? ତ ଟିକେ ମସଲା କଲର୍ଟା ଟିକେ ଭଲ ଦେଖାଯାଉନଥିବ। ଆଉ ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ 5 ମିନିଟ୍। ଆ ଦେହରେ ସେ ଯେଉଁ ଗୁଣ୍ଡ ମସଲା ଗୋଳେଇକି ରଖିଥିବା ତାକୁ ଟିକେ ଢାଳିଦେବା। ଦେହରେ ଢାଳିଦେଲା ପରେ ଆପଣଙ୍କର ତ କଲର୍ ଯେଉଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଯେଉଁ କଲର୍ ଦେବ ନା, କାହିଁ କହୁଛନ୍ତି? ଇଏ ଟିକେ ହଳଦିଆ ଦେଖାଯାଉଛି। ଆକୁ ଟିକେ ଭଲସେ ମସଲା ସାଙ୍ଗରେ ଗୋଳେଇକି, ଆକୁ ଭଲସେ ଗୋଳାନ୍ତୁ ଯେମିତି ସବୁ ମସଲା ଏକାଠି ମିଶିଯିବ। ତାପରେ ଲିଡ଼୍ କଭର୍ କରିକି ଆକୁ ନା 5 ମିନିଟ୍ ଆଖି ମୁଜିକି 5 ମିନିଟ୍ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ, 5 ମିନିଟ୍ ଯାକେ ଯାଆନ୍ତୁ ଆରାମସେ ବସିକି ପାଣି ଫାଣି ପିଇକି ଆରାମସେ ବସନ୍ତୁ। 5 ମିନିଟ୍ ପରେ ଦେଖିବେ, ଦେଖନ୍ତୁ ମସଲାରେ ନା ପାଣି ଅଛି ନା ସେ କଲର୍ ଅଛି। କଲର୍ ଚେଞ୍ଜ ହେଇଯାଇଛି, ପାଣି ବି ଶୁଖିଯାଇଛି, ମସଲା ପିଆଜ ଆମର ବି ସବୁ ମିଶିଯାଇଛି ମସଲା ଦିହରେ। ଦେଖୁଛନ୍ତି ତ, ପିଆଜ ଦେଖାଯାଉଛି ଆପଣଙ୍କୁ? ମସଲାକୁ ଯେତିକି ଭଲରେ କଷିବେ ନା, ତରକାରୀର ସ୍ୱାଦ ସେତିକି ବାହାରିବ। ତାପରେ ଗୋଳେଇକି ରଖିଥିବା ମଟନକୁ ହଳଦୀ ଲୁଣ ତେଲରେ ଆ ଦେହରେ ପକାଇଦେବା। ଇଏ ମସଲା ସାଙ୍ଗରେ ଗୋଳେଇକି କଢ଼େଇଟାକୁ ମଜବୁତରେ ଧରିଥିବେ, ଗ୍ୟାସ୍ ନା ଗଡ଼ି ଫଡ଼ି ପଡ଼ିବ। ତ ମିଶାଇ ଦେଲି, ଦେଖନ୍ତୁ, ଭଲସେ ମିଶାଇ ଦେଉଛି ମସଲାକୁ। ଯେମିତି ଦେଖିନାହାନ୍ତି, ତେଲ ହଳଦୀ ଲଗେଇକି ଆକୁ ଭଲକି ମିଶାଇକି ମସଲାରେ ମିଶିଗଲା ପରେ ଆକୁ ଲିଡ଼୍ କଭର୍ କରିକି ଆଖି ମୁଜିକି 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ନା ମଟନ୍ରୁ ପାଣି ବାହାରି ପଡ଼ିଥିବ। ତାପରେ ଗୋଳେଇ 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 ଲିଡ଼୍ କାଢ଼ୁଥିବେ, 5 ମିନିଟ୍ ଗୋଳେଇକି ପୁଣି 5 ମିନିଟ୍ ଛାଡ଼ୁଥିବେ। ଏମିତି କରି କରି 4-5 ଥର କଲା ପରେ ମଟନ୍ର ଯେଉଁ କଲର୍ ଆଉ ଯେଉଁ ବାସ୍ନା ନା, ମଟନ୍ ଖାଇବା ଲୋକଙ୍କୁ ହିଁ ଭଲ ଲାଗିବ। ଯଦି ଆପଣମାନେ ଚିକେନ୍ କି ମଟନ୍ ବନଉଛନ୍ତି, ଥରେ ଏଇଭଳିଆ ବନାନ୍ତୁ। ବନେଇ ସାରିକି ମୋତେ କହିବେ କେମିତି ଲାଗୁଛି। ଆଉ ଏବେ ଲିଡ଼୍ କଭର୍ କରିକି ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ଲିଡ଼୍ କାଟିଲା ପରେ ତରକାରୀରେ ଆମେ ପାଣି ଦେଇଥିଲେ? ଦେଇନି, ତଥାପି ପାଣି ବାହାରିଛି ନା ଆମର। ଆକୁ ଗୋଳେଇ ଦେଲା ପରେ ପାଣି ଦେଖାଯିବନି। ଆକୁ ଗୋଳେଇକି ଟିକେ ଭଲସେ କଷିବା ଯେପର୍ଯ୍ୟନ୍ତ ପାଣି ଶୁଖିନି। ତାକୁ ଏମିତି କଷିବେ ଯେମିତି ମଟନ୍ ଆମର 80% ଏଇଥିରେ ହେଇଯିବ, ସିଝିଯିବ। ମଟନ୍କୁ ପୁଣି ଆଉଥରେ ସେଇ ମସଲାରେ ଟିକେ ଗୋଳେଇକି ହାଇ ଫ୍ଲେମ୍ରେ, ହାଇ ଫ୍ଲେମ୍ ଫ୍ଲେମ୍ ହାଇ ରଖିବେ। ପୁଣି ଲିଡ୍ କଭର୍ କରିକି ପୁଣି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ 10 ମିନିଟ୍ ପରେ ପୁଣି ମୁଁ ଲିଡ୍ ହଟଉଛି। ଦେଖନ୍ତୁ ମଟନ୍ର କଲର୍ ବଢ଼ିଆ ଆସିଛି ନା? ଏବେ ଆପଣମାନେ ଦେଖିକି କହୁଥିବେ, ହଁ ମଟନ୍ଟା ଭଲ ହେଇଛି। ତ ମଟନ୍ଟାକୁ ଏମିତି ଗୋଳେଇକି ନା 4-5 ଥର ଏମିତି କଷେଇ ନେବେ। ତାକୁ ଭଲସେ କଷେଇଲା ପରେ ଦେଖି ମଟନ୍ଟା ଆପଣଙ୍କର 80% ସିଝି, 70ରୁ 80% ସିଝିଯିବ। ତ ଏଇ ଟାଇମ୍ରେ ଆପଣ କ'ଣ କରିବେ, ଯେଉଁ ଭାଜିକି ରଖିଥିବେ ବା ଆଳୁ, ସେ ଆଳୁକୁ ତ ପକାଇଦେବେ। ଆଉ ଆଳୁକୁ ପକାଇକି ଆ ଦେହରେ ମସଲା ଦେହରେ ଟିକେ ଗୋଳେଇ ଦେବେ ମଟନ୍ ସାଙ୍ଗରେ। ଆଳୁ ଭିତରେ ବି ଆମର ଓଡ଼ିଆ ଘରେ କ'ଣ ହୁଏ ନା, ଲୋକ ମଟନ୍ ସାଙ୍ଗରେ ଆଳୁ ଝୋଳଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଇଏ ଆଳୁ ଝୋଳ ଯିଏ ବି ଖାଏ ସେ ବାୟା ହେଇଯାଏ, ମଟନ୍ ଭୁଲିଯିବ। ତ ଗୋଳେଇକି ପାଣି ଗରମ କରିକି ରଖିଛି ସାଇଡ଼୍ରେ। ପାଣିକି ଆପଣମାନେ ଗରମ କରିକି, ଗରମ ପାଣି ଦେବେ ଆ ଦେହରେ, ଥଣ୍ଡା ପାଣି ଦେବେନି। ଯେକୌଣସି ତରକାରୀ ହଉ ଗରମ ପାଣି ଦେବେ ଥଣ୍ଡା ପାଣି ଜାଗାରେ, ତ ତରକାରୀର ସ୍ୱାଦ ଆଉ ଟିକିଏ ବଢ଼େଇଥାଏ। ତ ଏଠି ମୁଁ ଗରମ କରିକି ରଖିଥିଲି ପାଣି। ସେ ପାଣି ଗରମ ପାଣିକି ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ଆଉ ସେଇଟା କ'ଣ କହିବାକୁ ପଡ଼ିବ କି? ମୁଁ ଏତିକି ପାଣି ଦେଇଛି, ଅଧା ପାଣି ମଲା ପର୍ଯ୍ୟନ୍ତ ମୁଁ ଆକୁ ଇଏ କରିବି। ଆଉ ଆ ଦେହରେ ଗୋଟେ ଥାଳି ଘୋଡ଼େଇ ଦେଇକି ଆକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ମଟନ୍କୁ। ମଟନ୍ଟା ଆମର ଆଉ ଯେଉଁ ଆଳୁଟା ଦୁଇଟା ହେଇକି ବି ଏକା ସାଙ୍ଗରେ ସିଝିଯିବ। ଯେଉଁ 20% ବାକି ଅଛି ସାଙ୍ଗରେ ସିଝିଯିବ। ଆଉ ଏବେ ଥାଳିଟାକୁ ଘୋଡ଼େଇକି ଆକୁ ଛାଡ଼ିଦେବା ଅଧଘଣ୍ଟା। ମଝିରେ ମଝିରେ ଦେଖୁଥିବେ କାଳେ ତଳୁ ଲାଗିଯିବ। ଏବେ ଦେଖନ୍ତୁ ମଟନ୍ ପୁରା ରେଡ଼ି ଆମର। ବାଃ କ'ଣ ହେଇଯିବ, ବଢ଼ିଆ ଦେଖାଯାଉଛି ନା? ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆପଣଙ୍କ ପସନ୍ଦ ହିସାବରେ ଯେତିକି ଆପଣ ଖାଇବେ ସେତିକି ପକାଇଦେବେ ଟିକେ ବାସ୍ନା ପାଇଁ। ତାପରେ ଦେଖନ୍ତୁ ମଟନ୍ର କଲର୍। ଆକୁ ସବୁ ଗୋଳେଇକି ଆକୁ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ଗରମ ମସଲା ତ ପକାଇଥିଲା, ଆଉ ପକାଇବା ବି ଦରକାର ନାହିଁ। ଆକୁ ଏମିତି ହିଁ ଛାଡ଼ିଦେବା। ଟିକେ ହେଇଗଲା କଲର୍ ଆଉ ଯେଉଁ ଝୋଳଟା ବି ବଢ଼ିଆ ଦେଖିପାରୁଥିବେ, ଝୋଳଟା କେତେ ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ ଉଷୁନା ଭାତ ଦେଶୀ ଚାଉଳ ସାଙ୍ଗକୁ ଇଏ ଯେଉଁ ଦେଶୀ ଖାସିର ମାଂସର ଟେଷ୍ଟ କ'ଣ ସେଇଟା ଆଉ ବର୍ଣ୍ଣନା କରିହେବନି। ଚାଲନ୍ତୁ ଆଜି ଆମେ ମା ପୁଅ ଖାସି ମାଂସକୁ ଦେଶୀ ଚାଉଳ ଆଜି ଖାଇଦେବୁ। ମୋ ପୁଅ କହିଲାଣି ମାମା କ୍ୟାମେରା ବନ୍ଦ କରିଦେ, ଚାଲ ଜଲ୍ଦି ଖାଇଦେବା। ଆଉ ଏ ଯେଉଁ ଝୋଳରେ ଆଳୁ ଗୋଳେଇକି ନା ଆଳୁରୁ ଚୋପା ଛଡ଼େଇକି କାଢ଼ିଦେବା। ଇଏ ଆଳୁ ଟିକେ ଆଗ ଚକଟିକି ଝୋଳ ଦେହରେ ଭାତକୁ ଗୋଳେଇକି ଆମେ ଖାଇବାକୁ ବସି ପଡ଼ିଲୁ ମା ପୁଅ। କାହିଁ କହୁଛନ୍ତି କି ଟେଷ୍ଟ, ହାତ ଚାଟିକି ଖାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। पूरे सौ सौ पे लगा धागा, ये गेला लेके भागा। आयंस ओपन it. ये मामा का है, मैं रोई ला ला ला। लोभी। ये तो मामा का है बढ़िया सा, ये तो बड़ा वाला है मामा का। दोनों में मारपीट होएंगी क्योंकि मैं चालाक हूँ लोमड़ी। मैंने अलग अलग लाया। मैं चालाक हूँ, मैंने तुमने अलग अलग। ତୁ କଣ ଏତକ ହଲଉଛୁ କି? ସିଏ ଭାବି ନଥିଲା ଯେ କଣ ଥିବ। ସେ ଦେଖିଲା ବେହୋସ ହେଇଗଲା ତା। ଦେଖ ଦେଖ ତା ମୁହଁ ଦେଖ, ସେ ଜାଣିନଥିଲା। ये क्या आया इसके अंदर? मम्मा बिल्ली तो खोया, बिल्ली का फोटो। मैं ये वाला निकालूंगा, मैं वो वाला। देख रे लोभी। ଆରେ ଏଇଟା ବଢ଼ିଆଟା ରେ। ଚलो ଖାओ। ମଟନ୍ ଖାଇସାରିଲା ପରେ କାହାକୁ ପେଷ୍ଟ୍ରି ଖାଇବାକୁ, ଟିକେ ମିଠା ଖାଇବାକୁ ଭଲ ନ ଲାଗେ? ଚାଲନ୍ତୁ ଖାଇଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବାକୁ ଭୁଲିବେନି। ମାମା, ଆରବ। ଆର ଆର ନୁନୁ, ଏ ତୋ ନାକଟା ଆର ଭଳିଆ ହେଇଛି।